ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ମୋ ରୋଷେଇ ଘରେ ଖାସ୍ ଆପଣମାନଙ୍କ ପାଇଁ ପାଣି ସନ୍ତୁଳା। ତ ବର୍ତ୍ତମାନ ତ ଆମର କୋବି ସିଜନ୍ ଚାଲିଛି, ଆଉ ଉଲକୋବି ଆଉ ଆମର ଶିମ୍ବ ଏସବୁ ଜିନିଷ ଯେତେବେଳେ ନୂଆ ନୂଆ ହୋଇଯାଏ ନା, ପାଣି ସନ୍ତୁଳା ତରକାରୀଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଆମର ତରକାରୀରେ, ପାଣି ସନ୍ତୁଳା ତରକାରୀରେ ଖାସ୍ କରି ଛୁଇଁ ଆଉ ଶିମ୍ବ ଏଇ ଦୁଇଟା ଯଦି ପଡ଼ିଯାଇଛି ନା, ତାହେଲେ ତା'ର ଯେଉଁ ସ୍ୱାଦ ଦ୍ୱିଗୁଣିତ ହେଇଯାଏ। ତ ସେଥିପାଇଁ ଆଜି ପାଣି ସନ୍ତୁଳା ତରକାରୀ ପାଇଁ ପ୍ରଥମେ ସବୁ ପରିବାକୁ କାଟି ନେଲି। ତାପରେ ଆମର ରସୁଣ, କଞ୍ଚା ଲଙ୍କା ଆଉ ଖାସ୍ କରି ଏଥିରେ ସୋରିଷ ବଟା ତ ନିହାତି ଦେବେ, ଆଉ ଜିରାକୁ ବାଟି ଗୋଟେ ପେଷ୍ଟ ବନେଇଦେଲି। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ଦେଇଦେଲି, ସେ ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଉ ଆମର ପେଷ୍ଟକୁ ସେ ଦେଲା ପରେ, ଫୁଟିଲା ପରେ ଆମର ଯେଉଁ କଟା ଯାଇଥିଲା ଆମର ସାରୁ, ଆଳୁ ଆଉ ଟମାଟୋ ଆଉ ଆମର ଉଲକୋବି, ତାକୁ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତାପରେ ଆମର ବାଇଗଣକୁ ଲଗେଇଦେଲି। ବାଇଗଣ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇବେ, କାହିଁକିନା ସେ ଟିକେ କଇଁଛା ହେବାକୁ ଭୟ ଥାଏ। ତ ଆମର ଯେହେତୁ ଶିମ୍ବଟା ଟିକେ କଷି ଅଛି, ତାକୁ ଟିକେ ଲେଟ୍ରେ ପକାଇବେ। ଆଉ ଫୁଲକୋବିକି ଆପଣମାନେ ଚାହିଁଲେ କଡ଼େଇରେ ଭାଜିକି ଦେଇପାରିବେ, ମୁଁ ଟିକେ ଛାଣିକି ଲାଷ୍ଟରେ ପକାଇବେ। ତ ଯଦି ଭାଜିବେ ତ ଟିକେ ଶୀଘ୍ର ପକାଇବେ, ଯେହେତୁ ମୁଁ ଛାଣି ଦେଇଥିଲି ତାକୁ ଲାଷ୍ଟରେ ପକାଇଲି। ତାପରେ ତାକୁ ଆଉ ଗୋଟେ ଅଲଗା ପାତ୍ରକୁ ନେଇଯାଇକି ସେଇ କଡ଼େଇରେ ପୁଣି ତେଲ ଆଉ ଆମର ପଞ୍ଚ ଫୁଟଣ, ଜିରା, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ପିଆଜ ଏସବୁକୁ ଦେଇକି ଲାଲ ହେଲା ପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ଆମର ଟିକେ ହାଲକା ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇକି ଆମର ରେଡ଼ି ହେଇଗଲା ପରିଝଣା। ତାପରେ ସେଥିରେ ଆମେ କିଛି ଧନିଆ ପତ୍ର ଏଡ଼୍ କରିଦେଇକି ଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜିର ଆମର ରେସିପି ପାଣି ସନ୍ତୁଳା ତରକାରୀ। ଆକୁ ରୁଟି ସହିତ ଖାଇବା ପାଇଁ ବହୁତ ମଜା ଲାଗେ, ଆଉ ବାସି ପଖାଳ ସହିତ ତ ମୋର ଭାରି ପସନ୍ଦ। ଆପଣମାନେ ଚାହିଁଲେ ମଧ୍ୟ ୟାଙ୍କୁ ରୁଟି ସହିତ ଖାଇପାରିବେ ଆଉ ପଖାଳ ସହିତ ମଧ୍ୟ ଖାଇପାରିବେ। ଧନ୍ୟବାଦ।